ହର ହର ମହାଦେବ। କୃଷ୍ଣ ଦିନେ ଯୁଧିଷ୍ଠିରକୁ କହୁଛନ୍ତି ସାବିତ୍ରୀ ବ୍ରତ କଥା। ମନ୍ଦ୍ର ଦେଶର ଜଣେ ରାଜା ଥିଲେ, ତାଙ୍କର ନାମ ଥିଲା ଅଶ୍ୱପତି ଏବଂ ରାଣୀଙ୍କର ନାମ ଥିଲା କୌଶଲ୍ୟା। କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲା। ମୁନି ଋଷିଙ୍କ ପରାମର୍ଶ କ୍ରମେ ଏକ ଯଜ୍ଞ କଲେ। ଶେଷରେ ତାଙ୍କର କନ୍ୟା ରତ୍ନଟିଏ ଜାତ ହେଲା। ଝିଅଟିର ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ସାବିତ୍ରୀଙ୍କର କୁମାରୀତ୍ୱ ଦିନକୁ ଦିନ ବଢ଼ି ଚାଲିଥାଏ। ଶେଷରେ ତାକୁ ଯୌବନ ଛୁଇଁଲା। ରାଜାରାଣୀ ପାତ୍ରମନ୍ତ୍ରୀ ଡକାଇ ବିବାହ ନିମନ୍ତେ ସ୍ୱୟଂବରର ଆୟୋଜନ କଲେ ଏବଂ କୌଣସି ପାତ୍ର ସାବିତ୍ରୀଙ୍କର ମନକୁ ଛୁଇଁଲା ନାହିଁ। ଦିନେ ମାଣ୍ଡବ୍ୟ ଋଷି ରାଜଉଆସକୁ ଆସି ରାଜାଙ୍କୁ କହିଲେ କି ସାବିତ୍ରୀ ତାଙ୍କର ନିଜର ପତି ସେ ନିଜେ ବାଛନ୍ତୁ, ଏବଂ ତାହା ହିଁ ହେଲା। ସାବିତ୍ରୀ ସଖୀମାନଙ୍କ ଗହଣରେ ବାହାରିଲେ ନିଜର ସ୍ୱାମୀ ନିଜେ ଖୋଜିବା ପାଇଁ। ଦେଖିଲେ ଏକ ଜଙ୍ଗଲ ମଧ୍ୟରେ ସୁନ୍ଦର ଯୁବକଟିଏ। ଏଇଠି ସାବିତ୍ରୀଙ୍କର ମନକୁ ମୋହିନେଲା ଏବଂ ସାବିତ୍ରୀ ରାଜଉଆସକୁ ଆସି ରାଜାଙ୍କୁ ସମସ୍ତ କହିଲେ। ଏହି ସମୟରେ ନାରଦ ଆସି ପହଞ୍ଚିଲେ ଏବଂ ନାରଦ କହିଲେ, ସାବିତ୍ରୀ ଯେଉଁ ବରକୁ ବରଣ କରିଛନ୍ତି ସେ ହେଉଛି ସାଲ୍ୱ ଦେଶର ରାଜା ଦ୍ୟୁମତ୍ସେନଙ୍କର ଏକମାତ୍ର ପୁତ୍ର ସତ୍ୟବାନ। ଦୁର୍ଭାଗ୍ୟବଶତଃ ରାଜା ରାଜ୍ୟହରା ହୋଇ ଅନ୍ଧ ହୋଇ ରାଜ୍ୟରୁ ବିତାଡ଼ିତ ହୋଇଛନ୍ତି। ମାତ୍ର କଥା ଏତିକି, ସାବିତ୍ରୀ ଯେଉଁ ବରକୁ ବରଣ କରିଛନ୍ତି ସତ୍ୟବାନଙ୍କର ଆୟୁଷ ଆଜିଠୁ ମାତ୍ର 1 ବର୍ଷ, ସେ ଅଳ୍ପାୟୁଷ। ଏହାପରେ ରାଜାରାଣୀଙ୍କ ବାରଣ ସତ୍ତ୍ୱେ ସାବିତ୍ରୀ ଜିଦ୍ ଧରି ବସିଲେ ସତ୍ୟବାନଙ୍କୁ ବିବାହ କରିବେ ବୋଲି। ଏବଂ ସାବିତ୍ରୀ କହିଲେ, ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ଅନ୍ୟ ପୁରୁଷେ ମନ ଦେଲେ ଦଚାରୁଣୀ ମୁଁ ହେବି ଭଲେ। ଯାହାକୁ ମୁଁ ପତି ଭାବରେ ବରଣ କରିଛି ତାଙ୍କୁ ହିଁ ମୁଁ ବିବାହ କରିବି। ଯଦି ଅନ୍ୟ ପୁରୁଷରେ ମୁଁ ମନ ଦେବି ତାହେଲେ ମୁଁ ଅସତୀ ବୋଲାଇବି। ଶେଷରେ ସାବିତ୍ରୀଙ୍କ ସହିତ ସତ୍ୟବାନଙ୍କର ବିବାହ ସମ୍ପୂର୍ଣ୍ଣ ହେଲା ଏବଂ ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରି ଜଙ୍ଗଲରେ ରହୁଥାନ୍ତି। ଦିନ ପରେ ଦିନ ବିତି ଚାଲୁଥାଏ, କିନ୍ତୁ ସାବିତ୍ରୀ ନାରଦ କହିଯାଇଥିବା କଥା କେବେ ଭୁଲି ନଥାନ୍ତି। ଶେଷରେ 1 ବର୍ଷ ଆସି ପହଞ୍ଚିଲା। ସାବିତ୍ରୀ ମୁନି ଋଷିଙ୍କୁ ଡାକି ଯଜ୍ଞ କଲେ, ଲକ୍ଷ୍ମୀ ନାରାୟଣଙ୍କର ପୂଜା କଲେ। ଏହି ସମୟରେ ସତ୍ୟବାନ କାଠ କାଟିବା ପାଇଁ ଯିବା ସମୟରେ ସାବିତ୍ରୀ ଜିଦ୍ ଧରି ବସିଲେ ତାଙ୍କ ସହିତ ଯିବା ପାଇଁ ଏବଂ ସତ୍ୟବାନ ମଧ୍ୟ ସାବିତ୍ରୀଙ୍କୁ ସାଥିରେ ନେଇ ଜଙ୍ଗଲକୁ ଗଲେ କାଠ କାଟିବା ପାଇଁ। ସତ୍ୟବାନ କାଠ କାଟୁ କାଟୁ ତଳେ ପଡ଼ିଗଲେ ପ୍ରାଣଶୂନ୍ୟ ହୋଇ। ମୃତ ଶରୀରକୁ ସାବିତ୍ରୀ କଳରେ ଧରି ରୋଦନ କରୁଥାନ୍ତି ଜଙ୍ଗଲ ମଧ୍ୟରେ। ଏହି ସମୟରେ ଯମରାଜ ଆସି ପହଞ୍ଚିଲେ ଏବଂ ସତ୍ୟବାନଙ୍କର ଆତ୍ମାକୁ ସାଥିରେ ଧରି ଆଗକୁ ଚାଲିଲେ। ଯମରାଜ ଦେଖିଲେ ସାବିତ୍ରୀ ମଧ୍ୟ ତାଙ୍କ ପଛେ ପଛେ ଚାଲିଛନ୍ତି। ଯମରାଜ ପଚାରିଲେ, ତୁମେ କୁଆଡ଼େ? ସେଇଠି ସାବିତ୍ରୀ କହୁଛନ୍ତି, ସ୍ୱାମୀଙ୍କ ସ୍ଥାନ ଯେଉଁଠି ସ୍ତ୍ରୀ ତ ସେଇଠି। ଏହାପରେ ଯମରାଜ ସାବିତ୍ରୀଙ୍କୁ ତାଙ୍କ ପଛ ଛଡ଼େଇବା ପାଇଁ ଏକ ବର ମାଗିବା ପାଇଁ କହିଲେ। ତୁମେ ସତ୍ୟବାନଙ୍କ ପ୍ରାଣ ବିନା ଯାହା ମାଗୁଛ ମାଗ। ସାବିତ୍ରୀ ବର ମାଗିଲେ, କିନ୍ତୁ ନିଜ ପାଇଁ ନୁହଁ, ନିଜ ଶ୍ୱଶୁରଙ୍କ ପାଇଁ। କହିଲେ, ମୋର ଶ୍ୱଶୁର ଜଣେ ଦୃଷ୍ଟିହୀନ ଲୋକ, ସେ ତାଙ୍କର ଦୃଷ୍ଟିଶକ୍ତି ଫେରି ପାଆନ୍ତୁ। ଯମ କହିଲେ, ତଥାସ୍ତୁ। ଏହାପରେ ଯମ ଆଗକୁ ଚାଲିଲେ, କିନ୍ତୁ ସାବିତ୍ରୀ ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। ଏହା ଦେଖି ଯମରାଜ ଦ୍ୱିତୀୟ ବର ମାଗିବା ପାଇଁ କହିଲେ, ତୁମେ ସତ୍ୟବାନଙ୍କ ପ୍ରାଣ ବିନା ଯାହା ମାଗୁଛ ମାଗ। ସାବିତ୍ରୀ ବର ମାଗିଲେ, ମୋ ଶ୍ୱଶୁର ତାଙ୍କର ରାଜ୍ୟ ଫେରି ପାଆନ୍ତୁ। ଯମ କହିଲେ, ତଥାସ୍ତୁ। ଏହାପରେ ଯମ ଆଗକୁ ଚାଲିଲେ। ବର ପାଇସାରିବା ପରେ ପୁଣି ସାବିତ୍ରୀ ତାଙ୍କ ପଛେ ପଛେ ଚାଲିଥାନ୍ତି। ଏହା ଦେଖି ଯମ ତୃତୀୟ ବର ମାଗିବା ପାଇଁ କହିଲେ, ତୁମେ ସତ୍ୟବାନଙ୍କ ପ୍ରାଣ ବିନା ଯେଉଁ ବର ମାଗୁଛ ମାଗ। ସାବିତ୍ରୀ ବର ମାଗିଲେ, କିନ୍ତୁ ନିଜ ପାଇଁ ନୁହଁ, ନିଜ ଜନ୍ମ କଲା ବାପାଙ୍କ ପାଇଁ। କହିଲେ, ମୋର ପିତାଙ୍କର କେହି ବି ପୁତ୍ର ନାହାନ୍ତି, ତାଙ୍କର ସେ ଅବଶୋଷ ଦୂର ହେଉ, ତାଙ୍କୁ ଶତପୁତ୍ରର ବର ଦିଅନ୍ତୁ। ଯମ କହିଲେ, ତଥାସ୍ତୁ। ସାବିତ୍ରୀ ବର ପାଇବା ପରେ ବି ଯମଙ୍କର ପଛା ଛାଡ଼ୁ ନଥାନ୍ତି। ଯମ ଅଟକି ଗଲେ ଏବଂ କହିଲେ, ପୁଣି ତୁମେ କାହିଁକି ପଛରେ ଆସୁଛ? ଏଇଠି ସାବିତ୍ରୀ କହିଲେ, ଆପଣ ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରତାପୀ ପୁତ୍ର, ଆପଣ ସମସ୍ତଙ୍କ ଠାରେ ସମାନ ଧର୍ମ ଆଚରଣ କରନ୍ତି, ତେଣୁ ଆପଣଙ୍କୁ ଧର୍ମରାଜ ବୋଲି କୁହାଯାଏ। ଏହାପରେ ଯମ ଚତୁର୍ଥ ବର ମାଗିବା ପାଇଁ କହିଲେ, ତୁମେ ସତ୍ୟବାନଙ୍କ ପ୍ରାଣ ବିନା ଯେଉଁ ବର ମାଗୁଛ ମାଗ। ସାବିତ୍ରୀ ଏଇଠି ତାଙ୍କ ନିଜ ପାଇଁ ବର ମାଗିଲେ, ମୋତେ ଏହି ବର ଦିଅନ୍ତୁ, ମୋ ସ୍ୱାମୀଙ୍କ ଔରସରୁ ମୁଁ ଯେମିତି ଶତପୁତ୍ରର ଜନନୀ ହୁଏ। ଯମରାଜ ସାବିତ୍ରୀଙ୍କ କଥାରେ ଭାବବିହ୍ୱଳ ହୋଇ ତଥାସ୍ତୁ କହିଲେ ଏବଂ ଯମରାଜ ଆଗକୁ ଚାଲିବା ଦେଖି ସାବିତ୍ରୀ ତାଙ୍କୁ କହିଲେ, ଆପଣ ମୋତେ ବର ଦେଲେ କି ମୁଁ ଶତପୁତ୍ରର ଜନନୀ ହୁଏ, କିନ୍ତୁ ମୋ ସ୍ୱାମୀଙ୍କୁ ତ ଆପଣ ନେଇଯାଉଛନ୍ତି, ମୁଁ 100ଟି ପୁତ୍ରର ମା ହେବି କେମିତି? ତାହା ତ ଅସମ୍ଭବ। ଏଇଠି ଯମ ନିରୁପାୟ ହୋଇ କହିଲେ, ତୁମେ ତୁମ ଜ୍ଞାନ ଏବଂ ବୁଦ୍ଧି ବଳରେ ମୋତେ ଆଜି ପରାସ୍ତ କରିଛ। ଶେଷରେ ଯମରାଜ ସତ୍ୟବାନଙ୍କ ପ୍ରାଣକୁ ସାବିତ୍ରୀଙ୍କୁ ଫେରାଇ ଦେଲେ ଏବଂ ସାବିତ୍ରୀ ସତ୍ୟବାନଙ୍କୁ ପାଇ ଯୁଗେ ଯୁଗେ ମହାସତୀ ବୋଲାଇଲେ। ଆଉ ଏହା ଥିଲା ମହାସତୀ ସାବିତ୍ରୀଙ୍କର ସମ୍ପୂର୍ଣ୍ଣ କାହାଣୀ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ହର ହର ମହାଦେବ।